Hi friends, welcome back to my channel. କିଛି ଦିନ ହେବ ଆମର ହେଇଯାଇଥିଲା ଅଣସୁଧିଆ। ସେଥିପାଇଁ ଆମେ କୁଆଡ଼େ ବୁଲିବାକୁ ଯାଇପାରିନଥିଲୁ। କିନ୍ତୁ ବିଲେଇ କପାଳକୁ ଶିକା ଛିଡ଼ିଲା ପରି ଆମର ବୁଲିବାକୁ ମନ ହେଲା। ଆଉ ଆମ ଘର ପାଖେ ପଡ଼ିଛି ମୀନା ବଜାର, ନ ଯାଇ ଆଉ କ'ଣ ରହିହେବ? ତେଣୁ ଆମେ ସାଙ୍ଗେ ସାଙ୍ଗେ ମୋ ନଣନ୍ଦ ମୁଁ ବାହାରି ଚାଲିଲୁ ମୀନା ବଜାର ବୁଲିବାକୁ। ବାଟରେ ଗଲାବେଳେ ଦୋକାନରେ ସ୍ୱାମୀଙ୍କୁ ଚାର୍ଜର ଦେଇ ତାଙ୍କୁ କହିଲି, ଟିକେ ଆମକୁ ନେଇକି ଛାଡ଼ି ଆସ। ସେ ବି ଆମକୁ ନେଇକି ଟିକେ ଛାଡ଼ିକି ପଳେଇ ଆସିଲେ ମାର୍କେଟରେ। ଦେନ୍ ଆମେ ଚାଲି ଯାଇଥିଲୁ ଟିକେ ଚାନ୍ଦି ମହଲ। ସେଠି ଯାଇ ଟିକେ ଅର୍ଡ଼ର ଦେଇକି ଆସିଥିଲୁ, କାରଣ ତାଙ୍କର ଏତେ କିଛି ଷ୍ଟକ୍ ନଥିଲା। ଦେନ୍ ଆମେ ଆସିଗଲୁ ମେଳା ପଡ଼ିଆକୁ। ଏଠି ମୋ ଭଣଜା ବସିଛି ଯେ ସେ ଦୋଳିରେ ବସିବ। ତାର ଗୋଟେ ଜିଦ୍, ସେ କେବଳ ଦୋଳିରେ ହିଁ ବସିବ। ଶେଷରେ ପିଲାଙ୍କ ଜିଦ୍ ଉପରେ ମାଆ ମାନେ ହାର ମାନନ୍ତି। ଆମ ଅବସ୍ଥା ବି ସେଇଆ ହେଲା। ସେ ଦୋଳିରେ ବସିଲା, ତାପରେ ଯାଇକି ତା ମୁହଁରୁ ଟିକେ ହସ ବାହାରିଲା। ତାପରେ ବାବାଙ୍କ ସାଙ୍ଗରେ ପିଲାମାନଙ୍କୁ ଛାଡ଼ିଦେଇ ଆମେ ଯାଇଥିଲୁ ଟିକେ ଦୋଳି ଖେଳିବାକୁ। ଆମେ ଏଠି ଡିସାଇଡ଼୍ କରିପାରୁନୁ ଯେ ଆମେ କେଉଁ ଦୋଳିରେ ବସିବୁ। ଶେଷରେ ଆମେ ଯାଇ ଏଇ ଦୋଳିଟାରେ ବସିଥିଲୁ। ଏତେ ଭୟ ଲାଗିଲା, ଭଗବାନ! ମେଳା ଯିବା ଆଉ ଖାଇବା ପିଇବା ହେବନି, ଏମିତି କ'ଣ ହେବ? ପୁଣି ଆମେ ଦୁଇ ଜଣ ହେଉଛୁ ଟିକେ ଖାଦ୍ୟ ପ୍ରେମୀ ଲୋକ। ସେଥିପାଇଁ ସବୁ ଟିକେ ଟିକେ ଟ୍ରାଏ କରି ଚାଲିଲୁ, କେମିତି ଲାଗୁଛି। ଶେଷରେ କିଛି ଭଲ ଲାଗିଲାନି। ଦେନ୍ ଆମେ ପଳେଇ ଆସିଲୁ ଟିକେ ସୁପର ମାର୍ଟ। ଯେହେତୁ ପାଖାପାଖି ଏତେ 9ଟା ହେଇଯାଇଥିଲା, ବାବାଙ୍କ କଲ୍ ଦେଖି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ବୁଲାବୁଲି ଭିତରେ ଏତେ ହାଲିଆ ଯାଇଥିଲୁ ଯେ ଆଉ ଗୋଟେ ବି ଅଟୋ ଆସୁନଥିଲା। ଶେଷରେ ଆମେ ଚାଲି ଚାଲି ଆସୁଥିଲୁ। ଦେନ୍ ସ୍ୱାମୀଙ୍କୁ କଲ୍ କଲୁ, ସେ ଆସି ଆମକୁ ନେଇ ଆସିଲେ। ତ ଏମିତି କିଛି ଥିଲା ଆଜିର ଦିନଟି। ଯଦି ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।